ଆଜି ମୁଁ ଏତେ ତରତର କାହିଁକି ହେଉଛି କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ମୁଁ ଜଲ୍ଦି ଉଠି ରୋଷେଇ କାମରେ ଲାଗିଗଲି। ଆମ ଶାଶୁ ମା ଅନ୍ୟ କାମ ସବୁ ସେମାନେ କରିଦେଲେ। ମୋର ଏକ୍ଜାମ୍ ଥିଲା 10ଟାରେ, ସେଥିପାଇଁ ମୁଁ ଏତେ ତରତର ହେଉଛି। ସବୁ କାମ ସରିଲା ପରେ ମୁଁ ଗାଧେଇ ପାଧେଇ ଆଉ ଟିକେ ପଢ଼ିବାକୁ ବସିଗଲି। ତାପରେ ଖାଇ ପିଇ ମୁଁ 9ଟାରେ ରେଡ଼ି ହେଇକି ବାହାରିଗଲି। ଆଉ ଏପଟେ ମୋ ହଜବେଣ୍ଡ ବି ଗାଡ଼ି ବାହାର କରୁଥିଲେ। ତାପରେ ଆମେ ଚାଲିଲୁ ମୋ କଲେଜକୁ। ସେ ମୋତେ କଲେଜରେ ଛାଡ଼ି ଦେଇ ନିଜେ କ'ଣ ଜିନିଷପତ୍ର କିଣିବାର ଅଛି ସେସବୁ କିଣିବାକୁ ପଳେଇଲେ। ମୋର ଏକ୍ଜାମ୍ ସରିଲା ବେଳକୁ 12ଟା 30 ହେଇଯାଇଥିଲା। ଆଉ ବହୁତ ଜୋରରେ ଖରା ହେଉଥିଲା ବୋଲି ସେ ମୋତେ ଫଳରସ ପିଇବାକୁ ନେଇଗଲେ। ଫଳରସ ପିଇକି ଟିକେ ଶାନ୍ତି ଲାଗିଲା। ତାପରେ ଆମେ ସିଧା ଘରକୁ ପଳେଇ ଆସିଲୁ। ତାପରେ ଆମେ ଆମ ଗାଁ ପାଖ ନାନୀ ତାଙ୍କ ଗାଁରେ କୀର୍ତ୍ତନ ହେଉଥିଲା ଡାକିଥିଲେ। ସେଥିପାଇଁ ଆମେ ଟିକେ କୀର୍ତ୍ତନ ଦେଖିବା ପାଇଁ ସେଠି ପହଞ୍ଚି ଯାଇଥିଲୁ। ତାପରେ ଦାନ ଦେଇ ପ୍ରସାଦ ପାଇ ଆମେ ପଳେଇ ଆସିଲୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।